ଜଣେ ବିଶ୍ୱାସକୁ ମୁଁ ଦେଖିଲି ଆଉ ମୁଁ ତାଙ୍କୁ କହିଲି, ଭାଇରେ ହେଲେ ଦୁଇ ଜଣ ଗାର୍ଲଫ୍ରେଣ୍ଡକୁ ରଖି କ'ଣ କରିବ? ହେଲେ ଏଇଟା ଭଲ ନାହିଁ ପ୍ରଭୁଙ୍କ ଦୃଷ୍ଟିରେ। ଆଉ ମୁଁ ଯେତେବେଳେ ସେ ବ୍ୟକ୍ତିଙ୍କୁ କହିଲି, ସେ ବ୍ୟକ୍ତି ମୋତେ କ'ଣ ଜବାବ ଦେଲେ ଜାଣିଛନ୍ତି? ଆଜ୍ଞା, ଯଦି ମୁଁ ଦୁଇ ଜଣଙ୍କୁ ରଖିବି ନାହିଁ ତ ଆଉ କେତେ ଜଣଙ୍କୁ ରଖିବି? ଜଣେ ଯଦି ମୋ ହୃଦୟରୁ ଡିଲେଟ୍ ହେଇଗଲେ ଆଉ ଜଣକୁ ମୁଁ ତାଙ୍କ ସହିତ ଲାଇଫ୍ ପାର୍ଟନରସିପ୍ କରିବି ଏବଂ ତାଙ୍କ ସହିତ ମୁଁ ମ୍ୟାରେଜ୍ ହେବି। ତେଣୁକରି ମୁଁ ଦୁଇ ଜଣଙ୍କୁ ରଖିଛି। ଜଣେ ଡିଲେଟ୍ ହେଲେ ଆଉ ଜଣଙ୍କୁ ରଖିବି, ତାହା ହେଲା ମୋର ଅପସନ୍। ଏହା ମୋତେ ଜବାବ ଦେଲା। ଆଉ ମୁଁ ଗୋଟେ କଥା କହିଲି, ପ୍ରଭୁଙ୍କ ଦୃଷ୍ଟିରେ ଏହା ମନ୍ଦ ଅଟେ। ଜାଣିତା ପ୍ରଭୁ ତୋତେ ଯଦି ଡିଲେଟ୍ କରିଦେବେ ତାହେଲେ ତୁଇ କୋଉଠି ଯିବୁ? ସ୍ୱର୍ଗେ ଯିବୁ ନା ନର୍କେ? ସେ ମୋତେ କହିଲା ନର୍କେ। ପ୍ରିୟ ବନ୍ଧୁ ଭାଇ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ଯଦି ଆମେମାନେ ଭୁଲ କାମ କରୁଛୁ, ପାପ କାମ କରୁଛୁ, ଆମମାନଙ୍କର ନିମନ୍ତେ କେବଳ ସ୍ଥାନ ପ୍ରସ୍ତୁତ ହୋଇଅଛି। ଯଦି ଉତ୍ତମ କର୍ମ କରିବେ ତାହେଲେ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ ଅଛି ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ। ଯଦି ଭୁଲ ବସତିରେ ଆପଣମାନେ ଚାଲୁଛନ୍ତି ରଙ୍ଗରସରେ ତାହେଲେ ଆପଣଙ୍କ ନିମନ୍ତେ ନର୍କ ପ୍ରସ୍ତୁତ ହୋଇସାରିଛି। ତେଣୁକରି ପ୍ରସ୍ତୁତ ହୋଇଯାଆନ୍ତୁ। ଯେଉଁମାନେ 5 ଜଣ, 3 ଜଣ, 4 ଜଣ, 6 ଜଣ ବି ଏହିପରି ଗାର୍ଲଫ୍ରେଣ୍ଡ ରଖିଛନ୍ତି, ମୋର ଯୁବା ଯୁବତୀ ଭାଇ ଭଉଣୀମାନେ ଆଜିଠୁ ପ୍ରସ୍ତୁତ ହୋଇଯାଆନ୍ତୁ। ଯଦି ଆପଣମାନେ ସ୍ୱର୍ଗକୁ ଯିବା ନିମନ୍ତେ ତାହେଲେ ଉତ୍ତମ କର୍ମ କରି ପ୍ରଭୁଙ୍କ ଦୃଷ୍ଟିରେ ଫେରି ଆସନ୍ତୁ। ଯଦି ଆପଣମାନେ ନରକକୁ ଯିବାକୁ ଚାହୁଁଛନ୍ତି ତାହେଲେ ସେ ବ୍ୟକ୍ତିଙ୍କ ପରି ଜୀବନ କାଟିଲେ ଆପଣମାନେ ନିଶ୍ଚିତ ସହଜରେ ନରକକୁ ଯାଇପାରନ୍ତି। ତେଣୁକରି ଦୁଇଟି ଅପସନ୍ ଅଛି ଆପଣଙ୍କ ନିମନ୍ତେ। ଆପଣମାନେ ସ୍ୱର୍ଗରେ ଯିବା ଇଚ୍ଛା ନା ନରକରେ ଯିବା ଇଚ୍ଛା?